ଓମ୍ ସାଇରାମ। ନମସ୍କାର ସାଙ୍ଗମାନେ, ଆଜି ମୁଁ ବନାଉଛି ଶିରିଣୀ। ଶିରିଣୀ ପାଇଁ ଦରକାର ଅରୁଆ ଚାଉଳ, ଘିଅ, ଗୁଡ଼, ଇଲାଇଚି ପାଉଡ଼ର। ପ୍ରଥମେ ଅରୁଆ ଚାଉଳକୁ 4-5 ଘଣ୍ଟା ବତୁରାଇ ନେଲି। ତାପରେ ଭଲ ଭାବରେ ପତଳା କରି ପେଷ୍ଟ କରିନେଲି। ସେହି ପେଷ୍ଟକୁ କଢ଼େଇରେ ଦେଲି। ସେଥିରେ ଘିଅ, ଗୁଡ଼, ଇଲାଇଚି ପାଉଡ଼ର ଦେଇ ଭଲ ଭାବରେ ମିକ୍ସ କରିନେଲି। ରେଡ଼ି ହୋଇଗଲା ଜନ୍ତୁଣୀ। ଜନ୍ତୁଣୀକୁ କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେଲି। ତାପରେ ଭଲ ଭାବରେ ଚକଟି ନେଇ ଶିରିଣୀର ଆକୃତି ଦେଲି। ଶିରିଣୀ ଏହିଭଳି ଆକୃତିରେ ବନାଯାଏ। ଶିରିଣୀକୁ ସତ୍ୟନାରାୟଣ ପୂଜାରେ ହିଁ ଭୋଗ ଲଗାଯାଏ। ଶିରିଣୀରେ ଲୁଣ ପଡ଼େ ନାହିଁ। ତାପରେ କଢ଼େଇରେ ଘିଅ ଗରମ କରିନେଲି। ସେଥିରେ ଏହି ଶିରିଣୀକୁ ଦେଇ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଲି। ସାଙ୍ଗମାନେ, କେମିତି ଲାଗୁଛି ଶିରିଣୀ, ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ଶିରିଣୀ କରିବା ପାଇଁ ମୁଁ ଚାଉଳର ପେଷ୍ଟ ୟୁଜ୍ କରିଛି। କ'ଣ ପାଇଁ ନା ମୋତେ ଏହା ସହଜ ଲାଗେ। ଆପଣମାନେ ଚାହିଁଲେ ଚାଉଳ ପାଉଡ଼ର ୟୁଜ୍ କରିପାରିବେ।